ଓମ୍ ଯଜ୍ଞାଧାରମ ଜଗତ ସର୍ବಂ ଯଜ୍ଞ ବିଶ୍ୱସ୍ୟ ଜୀବନମ୍ ଯଜ୍ଞ ହି ପରମୋ ଧର୍ମୋ ଯଜ୍ଞେ ସର୍ବಂ ପ୍ରତିଷ୍ଠିତମ୍। ଓଁ ନମଃ ଶିବାୟ। ଇଏ ଆମର ଗ୍ରାମ ଟାଇଁଶୋଳ। ଏଠାର ଅଧିଷ୍ଠାନ ଦେବତା ହେଉଛନ୍ତି ଦେବାଦିଦେବ ଶଙ୍କରେଶ୍ୱର ମହାଦେବ, ଯେଉଁଠି ଆଜି ଏହି ଯଜ୍ଞ ଅନୁଷ୍ଠିତ ହୋଇଆସୁଛି ମହାସମାରୋହରେ। ଆଜି ଏହା ବୋଧହୁଏ 29 ବର୍ଷରେ ପହଞ୍ଚିଲାଣି। ଏ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଅଛି, ଆଉ ମୁଁ ଏଠାର ସ୍ଥାନୀୟ ପଣ୍ଡିତ ହିସାବରେ 29 ବର୍ଷ ହେଲାଣି ଏ ଯଜ୍ଞ ସମ୍ପାଦନ କରି ଆସୁଅଛି। ଏଥିରେ ମୋତେ ସହଯୋଗ କରିଥାନ୍ତି ମୋର ସହଯୋଗୀ ପଣ୍ଡିତ ମଣ୍ଡଳୀମାନେ। ଆଉ ଏ ଯଜ୍ଞ ଭବ୍ୟ ଆକାରରେ ଗ୍ରାମବାସୀଙ୍କର ପୂର୍ଣ୍ଣ ସହଯୋଗରେ ଏବଂ ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ମଧ୍ୟ ଏଥିରେ ସହଯୋଗ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି ଦିନ ଆସି ଏଠାରେ ଏକତ୍ର ହୋଇଥାନ୍ତି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରଖାଯାଇଅଛି। ପ୍ରତିବର୍ଷ ଭଳି ଏ ବର୍ଷ ଅଧିକ ପରିମାଣର ଜନସମାଗମ ହେବ ବୋଲି ଆମର ଆଶା ଏବଂ ଆକାଂକ୍ଷା। ଜୟକାନ୍ତ ଭୂୟାଁ, ଟାଇଁଶୋଳ ଗ୍ରାମ ମୁଖ୍ୟ କର୍ତ୍ତା। ଯେ ଆମର ଦୀର୍ଘ 29 ବର୍ଷ ହେଲା ଆମର ଏ ଯଜ୍ଞ ବହୁତ ସମାରୋହରେ ପାଳନ ହେଉଛି। ଗ୍ରାମବାସୀଙ୍କର ବହୁତ ସହଯୋଗରେ ଇଏ 3 ଦିନ ବ୍ୟାପୀ ବିଷ୍ଣୁ ଶାନ୍ତି ମହାଯଜ୍ଞ ଆମର ମହାସମାରୋହରେ ପାଳନ ହେବ। ଗ୍ରାମବାସୀ ଆମର ଆଜି କଳସ ଯାତ୍ରା ଆରମ୍ଭ ହେଲା। ପରଦିନ ଆମର 11 ତାରିଖରେ ହେବ ପୂର୍ଣ୍ଣାହୁତି। ସେ ଆମର 1000 1500 ଲୋକଙ୍କର ସମାଗମ ହେବ। ଏଠି ବହୁତ ପ୍ରକାର ଆୟୋଜନ ହେଉଛି। ଲୋକଙ୍କୁ ପ୍ରସାଦ ସେବନ ଠାରୁ ଆରମ୍ଭ କରି ସବୁ ପ୍ରକାର ଏଠି ହେଉଛି। ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣମ୍, ବନ୍ଦେ ପର୍ଣଗଭୂଷଣं ମୃଗଧରಂ, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟଶଶାଙ୍କବह्निनयनं, ବନ୍ଦେ ମୁକୁନ୍ଦ ପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦାं, ବନ୍ଦେ ଶିବାं ଶଙ୍କରମ୍। ନମ ଶିବାୟ। ମହାରୁଦ୍ର ଶ୍ରୀ ଶଙ୍କରେଶ୍ୱରଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ମୁଁ ପାର୍ଥସାରଥୀ କର। ଯଜ୍ଞ ଅନୁଷ୍ଠାନରେ ମୋର ଆସିବା ହେଉଛି 12 ବର୍ଷ। ଦୀର୍ଘ 29 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଅଛନ୍ତି ଏବଂ ଏଠାରେ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ପ୍ରଥମ ଦିବସରେ ଆମେ ଯଜ୍ଞନାରାୟଣଙ୍କ ନିମିତ୍ତ କଳସ ଯାତ୍ରା ଏବଂ ପରେ ପରେ ଅଗ୍ନି ସ୍ଥାପନ, ଦ୍ୱିତୀୟ ଦିବସରେ ପ୍ରଭୁଙ୍କର ସୂର୍ଯ୍ୟନାରାୟଣଙ୍କ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା ସରିବା ପରେ, ମଣ୍ଡଳ ପୂଜା ସରିଲା ପରେ ଗୀତାରେ ହବନ କରାଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ଆଳତି, ପୁଷ୍ପାଞ୍ଜଳି ଏବଂ ଗ୍ରାମବାସୀଙ୍କର ଭଜନ କାର୍ଯ୍ୟକ୍ରମ ରହିଅଛି। ଏବଂ ପୂର୍ଣ୍ଣାହୁତି ଦିବସରେ ସେମିତି ସୂର୍ଯ୍ୟ ପୂଜା ସରିବା ପରେ ପରେ ମା ଜଗତ ଜନନୀ ଗ୍ରାମଦେବତୀ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଚଣ୍ଡୀରେ ହବନ କରାଯାଆନ୍ତି ଏବଂ ପୂର୍ଣ୍ଣାହୁତି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ଏବଂ ଗାୟିକାମାନଙ୍କ ଦ୍ୱାରା ଭଜନ ପରିବେଷଣ ମଧ୍ୟ କରାଯାଏ। ଜୟ ଗୁରୁଦେବ।